ଯେଉଁଭଳି ଭାବରେ ଆମେ ଦେଖିଛେ ସଂଘର୍ଷ ସାଧନା ଏବଂ ସଫଳତା ଏ ତିନୋଟି ଯାକ କଥା ଯଦି କହୁଛେ ଆମେ ତାର ବଡ଼ ଯଦି ଏକ୍ଜାମ୍ପଲ୍ କୁହାଯାଉଛି ସେ ହେଉଛନ୍ତି ଦ୍ରୌପଦୀ ମ୍ୟାଡ଼ାମ୍। ତ କାଲି ଆମେମାନେ ଦେଖିଥିଲେ କିଭଳି ଭାବରେ ସେଲିବ୍ରେସନ୍ ଚାଲିଥିଲା, ଆଜି ମଧ୍ୟ ସେଭଳି ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍କୁଲରେ ଯେଉଁ ସ୍କୁଲରେ ସେ ଶିକ୍ଷକତା କରୁଥିଲେ ଏବଂ ତାଙ୍କ ଘରେ ମଧ୍ୟ ଧୁମ୍ଧାମ୍ରେ ଆୟୋଜନ ଚାଲିଛି ଏବଂ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ତାଙ୍କ ଘର ପାଖର ଯିଏ ତାଙ୍କ ଗାଁରେ ରହୁଥିଲେ ସେମାନେ ମଧ୍ୟ ତାଙ୍କର ଯେଉଁଠି ସେ ବର୍ତ୍ତମାନ ରାଇରଙ୍ଗପୁର ଟାଉନ୍ରେ ଯେଉଁଠି ତାଙ୍କ ଭାଇ ଭାଉଜ ରହୁଛନ୍ତି ସେ ଜାଗାକୁ ସମସ୍ତଙ୍କର ଛୁଅ ଛୁଟୁଛି, ସମସ୍ତେ ଦେଖା କରିବାକୁ ଆସୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଆମ ସହିତ ମଧ୍ୟ ଜଣେ ଅଛନ୍ତି ଯିଏକି ତାଙ୍କ ଗାଁରୁ ଆସିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସେ ଦିଦିଙ୍କ ସହିତ, ସେ ତାଙ୍କୁ ଦିଦି ଡାକୁଛନ୍ତି, ଦିଦିଙ୍କ ସହିତ ତାଙ୍କର କିଭଳି ସମୟ ବିତୁଥିଲା ଆଉ କେତେ ନିକଟତର ଥିଲେ ତାଙ୍କ ଦିଦି ତାଙ୍କ ସହିତ। ସାର୍ କ'ଣ କହିବେ, ହଁ କେତେ ଖୁସି ଆପଣ, ଆପଣଙ୍କ ଦିଦି ଆଜି ରାଷ୍ଟ୍ରପତି ମାନେ ଆମ ଦିଦି ନାରାରେ ବି ଯେତେବେଳେ ସେ ମାନେ ନେତାଗିରି କରୁଥିଲେ ସେତେବେଳେ କୁହାଗଲା ଆମର ଦିଦି ଦ୍ରୌପଦୀ ଦିଦି, ଆମର ଦିଦି ସମସ୍ତଙ୍କର, ଏ ଲୋକାଲ୍ କ'ଣ ସମସ୍ତଙ୍କର, ଯିଏ ବି ଶୁଣିଛନ୍ତି ସମସ୍ତଙ୍କର ଦିଦି ଦିଦି ଉପାଧି, ଜଣେ ନାମରେ ଗୋଟେ ଉପାଧି ପାଆନ୍ତି କିନ୍ତୁ ଦିଦିରେ ସେ ଉପାଧି ପାଇଛନ୍ତି ଏବଂ ଆଜି ଆଜି ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ବି ମ୍ୟାକ୍ସିମମ୍ ଲୋକଙ୍କର ସ୍ୱର ରହିଛି ଦିଦି। ତେଣୁ ମୁଁ କାହିଁକି ଆମ ଅଞ୍ଚଳ ଓଡ଼ିଶା ଏବଂ ସାରା ଭାରତର କୋଣ ବିକୋଣ ଯେଉଁଆଡ଼େ ବି ଲୋକ ଥାନ୍ତୁ ମାନେ ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକ ବହୁତ ଖୁସି, କାରଣ ଆମେ ଏତେ ଦଳିତ ନିଷ୍ପେଷିତ ଏବଂ ଆମେ ଯେହେତୁ ଆସିକି ବହୁ ବର୍ଷ ପରେ ସ୍ୱାଧୀନତାର 75 ଇୟର୍ସ ହେଲାଣି, 77 ଇୟର୍ସ ହେଉଛି, ଯେ ଆମେ ଯେତେବେଳେ ଏଇ ଲେଭେଲକୁ ଆସିପାରୁଛୁ ଯେ ଆଶା କରାଯାଏ ସରକାର ଡକ୍ଟର ଅମ୍ବେଦକର ଯେଉଁ ଲେଖିଛନ୍ତି ବା ଲେଖିଥିଲେ ଯେଉଁ ଆମର ଲେଭେଲ ଗୋଟେ ଗୋଟେ ଷ୍ଟେପ୍ ଆଜି ନହେଲେ କାଲି ପୁରୁଣା ହେବା ପାଇଁ ଯିବ ଯାଉଛି ସେଇଟା ଆଜି ପ୍ରୁଭ୍ ହୋଇସାରିଛି, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଦଳିତ ନିଷ୍ପେଷିତ ଲୋକଙ୍କର ଏତେ ଟାଇମ୍ କାମ କରିଦେଇପାରିନାହାନ୍ତି କିନ୍ତୁ ପ୍ରତ୍ୟେକ ଷ୍ଟେପ୍ 5% ହେଇପାରେ, 10% ହେଇପାରେ, 7% ହେଇପାରେ, କିନ୍ତୁ ଆମର ଯେଉଁ ରେସିଓ ଯିବା କଥା ଏତେ ମାତ୍ରାରେ ଯାଇ ନପାରିଲେ ବି ନିଶ୍ଚିତ ଭାବରେ ଆମ ପଛରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହିଛନ୍ତି ଏବଂ ଆମକୁ ମାନେ ଗିଅରଅପ୍ କରୁଛନ୍ତି ଏବଂ ଆଜି ସେ ଗିଅରଅପ୍ଟାକୁ ଆଜି ପ୍ରୁଭ୍ ହେଇଛି ଏବଂ କ'ଣ ସାଫଲ୍ୟମଣ୍ଡିତ ହେଇଛି। ସାର୍ ଗୋଟେ କଥା ପଚାରିବି, ମୋଦି ସରକାରଙ୍କର ଏ ଘୋଷଣା, ଯେଉଁ ବଡ଼ ଘୋଷଣା ଥିଲା ଦ୍ରୌପଦୀ ମ୍ୟାଡ଼ାମଙ୍କୁ ନେଇକି ରାଷ୍ଟ୍ରପତି ପଦବୀ ପାଇଁ ଯେତେବେଳେ ପ୍ରଥମେ ଚୟନ କରାଗଲା, କେବଳ ତାଙ୍କୁ ନୁହେଁ, ଆପଣ ଯେଉଁଭଳି ଭାବେ କହୁଥିଲେ ରାଇରଙ୍ଗପୁରବାସୀ ପୁରା ଇଲାକା ତା ସହିତ ଆଦିବାସୀ ସମ୍ପ୍ରଦାୟର ସମସ୍ତେ ଖୁସି, ଆପଣ ମୋଦିଙ୍କୁ କ'ଣ କହିବା ପାଇଁ ଚାହେଁ? ମୋଦିଙ୍କୁ କହିବା ପାଇଁ ଚାହେଁ ସେ ଦେଶର ଭାରତବର୍ଷର ହିରୋ, ଗୋଟେ ପିକ୍ଚର 3 ଘଣ୍ଟା ହୁଏ, ହିରୋ ଯେତେ ବାଧାବିଘ୍ନ ପାଇଲେ ବି ଶେଷରେ ଜୟ କରନ୍ତି, ଜୟଯୁକ୍ତ ହୁଅନ୍ତି, ସେଭଳି ମୋଦି ସରକାର ବା ଦାମୋଦର ରାଓ ମୋଦି ସେ ହେଉଛନ୍ତି ଭାରତବର୍ଷର ହିରୋ, କାରଣ ତାଙ୍କ ପ୍ରୋଜେକ୍ଟ ଯେଉଁଟା ବି ପ୍ରୋଜେକ୍ଟ କରୁଛନ୍ତି ସେ ସେଥିରେ ନିଶ୍ଚିତ ଭାବରେ ସକ୍ସେସ୍ ହେଉଛନ୍ତି ଏବଂ ଆଜି ଯେଉଁ ଇତିହାସ ତିଆରି କରିଛନ୍ତି ଏଇଟା ବୋଧେ କେହି ବି କଳ୍ପନା ଜଳ୍ପନା କରିନଥିବେ, କିନ୍ତୁ ଏହା ପୂର୍ବରୁ 2017 ସେକେଣ୍ଡ ରେସ୍ରେ ରହିଥିଲେ ମ୍ୟାଡ଼ାମ ଆମ ଦିଦି, ତେଣୁ ସେଇଦିନରୁ ଆମେ ବି କ୍ୱାଲିଫାଏଡ୍ ପର୍ସନ ଯେତେ ଅଛନ୍ତି ଆମେ ବି ଭାବୁଥିଲୁ ସ୍ୱପ୍ନ ଦେଖା ହେଇଛି, ଦିବା ସ୍ୱପ୍ନ ଦେଖା ହେଇଛି ମାନେ ନିଶ୍ଚିତ ଭାବରେ ସାକାର ହେବ ଏବଂ ଆଜିକୁ ଯେଉଁ ଆପଣଙ୍କର ପ୍ରେସିଡ଼େଣ୍ଟ ଇଲେକ୍ସନ୍ ପାଇଁ କ'ଣ ଇଏ କରାହେଲା, ଫୋରକାଷ୍ଟ କରାହେଲା ପ୍ରେସିଡ଼େଣ୍ଟ ଇଲେକ୍ସନ୍ ହେବ, ସେ ସମୟରେ ପେପରରେ ପଢ଼ିଥିଲି ଯେ ନବୀନ ସରକାରକୁ ଆମ ରିପୋର୍ଟର ଭାଇମାନେ ପଚାରିଥିଲେ ଯେ ବର୍ତ୍ତମାନ ଦ୍ରୌପଦୀ ଦିଦିଙ୍କର ନାମ ଆସୁଛି ଆପଣଙ୍କ ଉଦ୍ଦେଶ୍ୟ କ'ଣ, ମୁଁ ପେପରରେ ଦେଖୁଥିଲି ଯେ ଓଡ଼ିଶାର ପ୍ରଗତି ପାଇଁ ଯିଏ ବି ଆମ ପାଇଁ କରିବେ ତାଙ୍କୁ ମୁଁ ସପୋର୍ଟ କରିବି ବା ଓଡ଼ିଶା ସରକାର ସପୋର୍ଟ କରିବ, ତେଣୁ ସେଇଦିନ ନିହାତି ଭାବରେ ଆମେ ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯାହା କହୁଥିଲେ ସେ ଦ୍ରୌପଦୀ ମ୍ୟାଡ଼ାମଙ୍କର ଯେଉଁ ତାଙ୍କର ଯିଏ ଦିଦି ଅଛନ୍ତି ତାଙ୍କ ସଫଳତା କାହାଣୀରେ ସେ ମଧ୍ୟ ବହୁତ ସାଧୁବାଦ ଜଣାଉଛନ୍ତି ଏବଂ ସେମାନେ ମଧ୍ୟ ସେଲିବ୍ରେସନ୍ କରୁଛନ୍ତି।